ନୂଆ ବର୍ଷରେ ପ୍ରେମ। ସୁନନ୍ଦାର ବାହାଘର ଚାହୁଁ ଚାହୁଁ 3 ବର୍ଷ ପୂରିଗଲାଣି। କେମିତି ଦିନଗୁଡ଼ାକ ଗଡ଼ିଗଲାଣି ଜଣାପଡ଼ୁନି। ଏହି ବିଗତ 3 ବର୍ଷ ଯେମିତି 3 ଦିନ ହେଲା ଭଳିଆ ଲାଗୁଛି। ସୁନନ୍ଦା ଓ ଅଭୟ ଦୁଇଜଣଙ୍କର ପ୍ରେମ ବିବାହ ହୋଇଥିଲା। ତାହା ପୁଣି ପାରିବାରିକ ସମ୍ମତିରେ। ସୁନନ୍ଦା ବାପା ଓ ଅଭୟଙ୍କ ବାପା ଦୁଇଜଣ ଦୁଇ ବନ୍ଧୁ। ସେହି ବନ୍ଧୁତା ଭିତରେ ଦୁଇଜଣଙ୍କ ଦୁଇ ସମୁଦି ହୋଇଯାଇଛନ୍ତି। ପ୍ରଥମ ପ୍ରେମ, ତା'ପରେ ବିବାହ ହୋଇଥିବା ସୁନନ୍ଦା ଓ ଅଭୟଙ୍କର ଏକାଠି ପିଲାବେଳେ ଖେଳିଥିଲେ, ବୁଲିଥିଲେ, ସୁଖ ଦୁଃଖ ଦୁଇ ଜଣ ଯାକ ଏକାଠି ଠିଆ ହୋଇଥିଲେ। ସେହି ଏକାଠି ରହିବା ଭିତରେ ଦୁଇ ଜଣଯାକ କେମିତି ପ୍ରେମରେ ପଡ଼ିଯାଇଛନ୍ତି ଜାଣିପାରି ନାହାନ୍ତି। ଜଣାପଡ଼ିଲା କେମିତି ନା, ସୁନନ୍ଦାର ବାପାଙ୍କର ଟ୍ରାନ୍ସଫର ହୋଇଗଲା ଅନ୍ୟ ଏକ ଜିଲ୍ଲାକୁ। ସେତେବେଳେ ପରିବାର ଧରି ଅନ୍ୟ ଜିଲ୍ଲାକୁ ଯିବାକୁ ପଡ଼ିଲା। ତା' ସାଙ୍ଗରେ ଅଭୟ ପରିବାର ବି ଦୂରେଇ ରହିଲେ। ଯାହା ଖାଲି ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହେଲା। ପିଲା ଦୁଇ ଜଣଯାକ ବି ବଡ଼ ହୋଇଯାଇଥାନ୍ତି, କିନ୍ତୁ ଦୁଇ ଜଣଯାକର ଆଉ ଦେଖା ସାକ୍ଷାତ ହେଇପାରୁ ନଥାଏ। ସାଙ୍ଗ ହୋଇକି ଖେଳିଥିବା, ବୁଲିଥିବା ପିଲାଦିନ ଗୁଡ଼ାକ ମନେ ପକାଇବା ଛଡ଼ା ଆଉ କିଛି ବାଟ ରହି ନଥାଏ। ତାଙ୍କ ସାଙ୍ଗରେ ପାଠପଢ଼ା ବି ଚାଲିଥାଏ। ଦୁଇ ଜଣଙ୍କର କଲେଜ ପାଠ ପଢ଼ିବା ବେଳେ ଅଭୟ ବି ବାହାରକୁ ଚାଲିଯାଇଥିଲା। କିନ୍ତୁ ସୁନନ୍ଦା ବାହାରକୁ ନଯାଇ ବାପା ପାଖରେ ରହି ପାଠ ପଢ଼ିବା ନିଷ୍ପତ୍ତି ନେଇଯାଇଥିଲା। ବାହାରକୁ ପଢ଼ିବାକୁ ଗଲେ ବାପା ମା'ଙ୍କ ଦେଖାଶୁଣା କରିବାକୁ କେହି ନାହାନ୍ତି ଭାବି ସେଇଠି ରହି ପଢ଼ାପଢ଼ି ଚାଲୁ ରଖିଲା। ବାହାରେ ରହି ପାଠ ପଢ଼ିଲା ପରେ ଅଭୟଙ୍କୁ ତାଙ୍କ ବାପା ଦାମୀ ଆଣ୍ଡ୍ରଏଡ୍ ଫୋନ୍ ଦେଇଥାନ୍ତି। ଆଉ ଚାଟିଂ, ଭିଡ଼ିଓ କଲିଂ ଏକ ପ୍ରକାର କମନ୍ ହୋଇଯାଇଥାଏ। ଅଭୟ ବି ପ୍ରାୟ ଟାଇମ୍ରେ ବାପାମାନଙ୍କ ସାଙ୍ଗରେ ଭିଡ଼ିଓ କଲିଂରେ କଥା ହୋଇଥାଏ। ଦିନେ ଏତିକି କଥା ହେବା ପରେ ତାଙ୍କ ମା' ସୁନନ୍ଦା ପରିବାର ସାଙ୍ଗେ କଥା ହୋଇଥିବା କହିଲେ ଅଭୟଙ୍କୁ। ଅଭୟ ବି ତାଙ୍କ ମା'ଙ୍କୁ ସମସ୍ତ କଥା ପଚାରି ଶେଷରେ ସୁନନ୍ଦା କଥା ପଚାରିଲା। ସୁନନ୍ଦା କଥା ତା' ମା'ଙ୍କଠୁ ଶୁଣି ଅଭୟ ବି ସୁନନ୍ଦା ବିଷୟରେ ଭାବିବାକୁ ଲାଗିଲା। ତା' ମା' ବି ସୁନନ୍ଦାଙ୍କ ପରିବାରକୁ ଆମନ୍ତ୍ରଣ କରିଥାନ୍ତି ଘରକୁ। ବହୁତ ଦିନ ହେଲା ଦେଖା ସାକ୍ଷାତ ହେଇନାହିଁ। ଆସିଲେ ଭଲ ଲାଗିବ ବୋଲି କହିଲେ। କେବେ କ'ଣ ଆସିବେ ବୋଲି ପଚାରି ବୁଝିଲା ଅଭୟ। ତା' ମା' ବି ଅଭୟକୁ କହିଲେ, ତୁ ବି ସେମାନଙ୍କ ଆସିବା ଟାଇମ୍ରେ ଘରକୁ ଆସ। ତୋର ବି ସୁନନ୍ଦା ସାଙ୍ଗରେ ଦେଖା ହୋଇଯିବ।